ତମକୁ ବିନା ମେକଅପରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରେ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି କଣ ତମେ କାହିଁ ଗୋଟେ ରାତି ଏମିତି ହାବୁ କହୁଛ ଇଏ କଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି ଇଏ କଣ ହେଇଛି ଅବସ୍ଥା ବୋଳା ବୋଳି ମୁଁ କଣ କରୁଛି ଯାହା କରୁଛ କାଲି ରାତିରେ ତମେ କରୁଛ ହେଇଛି ବେକାରୀ ବାଜେ କଥା ଛାଡ଼ ରାତି ଅଧରେ ଗୋଟେ କାହିଁକି ସେମିତି ହାବ ହଉଛ କଣ ହେଲା କଣ ଆରେ ମୁଁ ଗୋଟେ ବିରାଟ ଟିକେ ସ୍ୱପ୍ନ ଦେଖିଲି ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ଗୋଟେ ଧଳା କାର୍ ଆଣି ଘର ପଛରେ ରଖିଛି ଆମ ଯୋଉ ଧଳା ଗାଈଟା ଥିଲା ତାକୁ ବିକି ଦେଇକି ଆମେ ଗୋଟେ ଜେସିବି କିଣି ଆଣିଛୁ ସେ ଗାଁ ଗାଁ ସାରା ବୁଲି ଗଲା ପୋଖରୀ ଖୋଲୁଛି ଦେଖ ପାଆନ୍ତିଆ ସପନ କେବେ ମିଛ ହୁଏନି ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ କରିବି ତ ମତେ ଟିକେ ସପୋର୍ଟ କରିବି ତମ ମୁହଁକୁ ଟିକେ ଲଜ୍ଜା ନାହିଁ ଇରେ ଆମ ଘରୁ କଣ ଆଇନା ହଜିଗଲାନି ତେବେ ଆଇନା ତମ ମୁହଁ ଦେଖୁନ କି ତମ ମୁହଁଟା ଗୋଟେ ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛି ଏପଟ ସାଇଡ଼ରୁ ଦେଖିଲା ବେଳକୁ ଗୋଟେ କଞ୍ଚା ପିତା ସ୍ପିନ୍ ଭଳିଆ ଦେଖାଯାଉଛି ତମେ ଏଇ ମୁହଁ ନେଇ ବ୍ଲଗିଂ କରିବ ହେ ସେ ବେକାର କଥାବାର୍ତ୍ତା କରନା ୟୁଟ୍ୟୁବରେ ପୁଣି କେତେ ମାଇପେ କରୁଛନ୍ତି ନା ନାଇଁ ମୁଁ ଏକା କରିବି ଆରେ ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି ଟିକେ ରୁହ ମୁଁ ଝରକାଟା ଦେଇନି ମଶା ପଶିଯାଉଛନ୍ତି ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି ସିଏ ସେତେ ସୁନ୍ଦରିଆ ସୁନ୍ଦରିଆ ମୁହଁ ନେଇ କରୁଛନ୍ତି ତାଙ୍କ ମୁହଁ ଦେଖୁ ଦେଖୁ କେତେବେଳେ ଲାଇକ୍ ବଟମ ଉପରୁ ଯାଇ ଲାଇକ୍ ହେଇଯାଉ ଜଣାପଡ଼ୁନି ଆଉ ତେମେ ଏଇ ମୁହଁରେ ଯଦି ଭିଡ଼ିଓ କରିବ ଭିଡ଼ିଓ ତ ଭିଡ଼ିବ ୟୁଟ୍ୟୁବ ବି ମୋବାଇଲରୁ ଡିଲିଟ୍ ହେଇଯିବ କଣ ଆଡୁ ସାଡୁ କଥାବାର୍ତ୍ତା କରୁଛ କଣ ବୋଲି ଭାବୁଛ କି ଆମକୁ ନାରୀ ଦୁର୍ବଳ ନୁହେଁ ନାରୀ ସାବଳ ନୁହେଁ ନାରୀ ପ୍ରବଳ ନୁହେଁ ଓହୋ ଏତେ ନମ୍ବା ଡାଇଲ କହିବ ନାହିଁ ଟୋଟାଲ ଉପରେ କହିବାକୁ ଗଲେ ନାରୀ ଜାଣିପାରୁଛ ତମେ କଣ ବୋଲି ଭାବୁଛ କି ଆମକୁ ନାରୀ ହିମାଳୟ ଉପରେ ଚଢ଼ିଲେଣି ନାରୀ ଯାଇ ହିମାଳୟ ଉପରେ ଚଢ଼ିଲି କାହିଁ ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢ଼ୁଥିଲା ଓହ୍ଲେଇ ପଡ଼ିଲାନି ଶିଢ଼ି ନାଗିଲା ସେ ବାଜି କଥାରା ବନ୍ଦ କର ନାରୀ ଆକାଶ ଚିଡ଼ି ଯାଇ ମୁହା ଆକାଶରେ ପହଞ୍ଚିଲେଣି ମୁଁ ଛୋଟିଆ ବ୍ଲଗ୍ ଚ୍ୟାନେଲଟି କରିପାରିବି ନାହିଁ ଆରେ ଯେଉଁ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା ତାଙ୍କ ପାଠ ଅଲଗା ସାଠ ଅଲଗା ଆରେ ସେମାନେ ରକେଟ୍ ସାଇନ୍ସ ପଢ଼ିକି ଯାଇ ମହାକାଶରେ ବାହାରିଛନ୍ତି ଆଉ ତୋରି ଭଳିଆ